ଓଡ଼ିଶା ବିଜେପିର ନେତାମାନେ ଜାଣିଗଲେଣି, 2019ରେ ଯେଉଁଭଳି ଭାବରେ ଶୋଚନୀୟ ଭାବରେ ହାରିଥିଲେ, 2024ରେ ମଧ୍ୟ ଠିକ୍ ସେଇଭଳି ଶୋଚନୀୟ ଭାବରେ ହାରିବାକୁ ଯାଉଛନ୍ତି। ସେ ଏକଥା ଆଗରୁ ଜାଣିଗଲେଣି। ତେଣୁ ଓଡ଼ିଶା ବିଜେପିର ନେତାମାନଙ୍କର ଆଉ ମୁଣ୍ଡ କାମ କରୁନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଅବସ୍ଥା ହେଲାଣି ତାଙ୍କର। କାହିଁକି ନା ଓଡ଼ିଶା ବିଜେପିର ଆମେ ସମସ୍ତେ ଜାଣିଛେ, ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଅଛି। ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯେତେବେଳେ ଯାହା ଲେଖିକି ଦିଆହୁଏ, ତାଙ୍କ ନେତାମାନେ ଆସନ୍ତି ଆଉ ଆପଣମାନଙ୍କ ଆଗରେ ପଢ଼ି ଦିଅନ୍ତି। ଯେଉଁ କଥାରେ କୌଣସି ମାନେ ସେ କଥାରେ କୌଣସି ନା ସତ୍ୟାସତ୍ୟ ଥାଏ, ଭିତ୍ତିହୀନ କଳ୍ପଳ କଳ୍ପିତ କଥା ସବୁବେଳେ ପଢ଼ିଥାନ୍ତି। କାହିଁକି ନା ସମୀର ମହାନ୍ତି ଯେତେବେଳେ ଓଡ଼ିଶା ବିଜେପିର ସଭାପତି ଥିଲେ, ତାଙ୍କ ସମୟରେ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ଶୋଚନୀୟ ଭାବରେ ପରାଜୟ ହେଇଥିଲା ପଞ୍ଚାୟତ ନିର୍ବାଚନରେ, ସେ ଶୋଚନୀୟ ପରାଜୟ ପାଇଁ ତାଙ୍କୁ ନିନ୍ଦିତ, ଲାଞ୍ଛିତ ଏବଂ ଅପମାନିତ କରି ଦଳରୁ ବିତାଡ଼ିତ କରାଯାଇଥିଲା। ସେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ମୁଣ୍ଡ ଠିକରେ କାମ କରୁନାହିଁ। ତାଙ୍କର ବାଚାଳାମି ଏବେ ମଧ୍ୟ ସେଇ କଥାକୁ ନେଇ ତାଙ୍କର ବାଚାଳାମି ଅଛି। ତେଣୁ ଯେତେବେଳେ ଯାହା ଯିଏ ଲେଖିକି ଦେଇଦେଲା, ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯାହା ଆଇଲା, ପୋଷା ଶୁଆର ଘୋଷା କଥା ଭଳି ଆସିକି ଆପଣମାନଙ୍କ ସାମ୍ନାରେ ପଢ଼ି ଦେଇକି ଗଲେ। ସେ କଥା ପରେ ପୁଣି ଆଉ ଥରେ କହିବି, ଯେଉଁ କଥା ଭିତ୍ତିହୀନ, ଯେଉଁ କଥା କଳ୍ପଳ କଳ୍ପିତ, ଯେଉଁ କଥା ବିଭ୍ରାନ୍ତିକର ଏବଂ ଯେଉଁ କଥା ନିରାଧାର, ସେଇଭଳି କଥା ସେ ଆସିକି ଗଣମାଧ୍ୟମ ସାମ୍ନାରେ ଗପିକି ଯାଆନ୍ତି।